ମୋ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଜଗନ୍ନାଥଙ୍କ ସହିତ ରହିବା ପାଇଁ ବଦ୍ଧପରିକର। କାରଣ ହିନ୍ଦୁ ସମାଜ ହିଁ ଜଗନ୍ନାଥଙ୍କର ଏବଂ ଜଗନ୍ନାଥ ହିନ୍ଦୁ ସମାଜର। ଅନ୍ୟମାନଙ୍କ ବିଚାରରେ ସେଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନଥାଏ। ଫଳତଃ ଆଜି ସିଂହଦ୍ୱାର ଯେଉଁ ଲେଖାଯାଇଛି ଅର୍ଥୋଡକ୍ସ ହିନ୍ଦୁଜ ଆର୍ ଆଲାଉଡ୍ ଇନସାଇଡ୍ ଦି ଟେମ୍ପଲ, ତାକୁ କୌଣସି ହିନ୍ଦୁ ଲେଖିନି, ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି, ଗଜପତି ମହାରାଜ ଲେଖିନାହାନ୍ତି। ଜଣେ ମିଶନାରୀ କମିଶନର ଜନ୍ ହିଣ୍ଟସ୍ ଯେ ଖ୍ରୀଷ୍ଟିଆନ ସେ ଲେଖିଛନ୍ତି। କାରଣ ସିଏ ବି ଅନୁଭବ କରିଥିଲେ ଏ ହେଉଛି ଜଗନ୍ନାଥ ୟାଙ୍କର ସୁରକ୍ଷା ଦରକାର ଏବଂ ସୁରକ୍ଷିତ ରହିବା ଦରକାର, ୟାଙ୍କର ଭୋଜନ ଦରକାର, ନୀତିକାନ୍ତି ଠିକ୍ ସେ ହେବା ଦରକାର, ବ୍ୟତିକ୍ରମ ହେବା ଦରକାର। ତାକୁ ଆଖ୍ୟାୟ ରଖି ସେ ଲେଖିଦେଇଛନ୍ତି ଯେ ଅର୍ଥୋଡକ୍ସ ହିନ୍ଦୁଜ ଓନ୍ଲି ଆଲାଉଡ୍। ତେଣୁ ମହାପ୍ରଭୁ ଜଗନ୍ନାଥ ଯେ ଜଗତର ନାଥ ତାହା ଖାଲି ଅଫତାବ ହୁସେନ ଜରିଆରେ ପ୍ରମାଣ କରିଛୁ ନାହିଁ। ଆମେ ବାରାନ୍ତର ଆଲୋଚନା କରିବା କି ଅନେକ ଖ୍ରୀଷ୍ଟିଆନ ଲୋକଙ୍କ ଦ୍ୱାରା ମଧ୍ୟ ମହାପ୍ରଭୁ ତା ଲୀଳା କରିଛନ୍ତି। ତେଣୁ ଆଜି ଆମେ ଅନୁଭବ କରିବା ଯେ ମହାପ୍ରଭୁ କ'ଣ ନ କରିପାରନ୍ତି। ସୁପ୍ରିମକୋର୍ଟର ଆଦେଶକୁ ମଧ୍ୟ ବାତିଲ କରିଦେବାର କ୍ଷମତା ଯେ ମହାପ୍ରଭୁଙ୍କର ଅଛି, ତା ହେଉଛି 2020 ମସିହା ରଥଯାତ୍ରା। ସେଇଥିପାଇଁ ତ ଓଡ଼ିଆ ମହାପ୍ରଭୁଙ୍କୁ ଚାହିଁଦେଲେ ଆଖିକି ଆଖି ମିଶିଗଲେ। ସ୍ୱତଃ କହିଦିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।